ନମସ୍କାର ସମସ୍ତଙ୍କୁ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଏବେ ପୂଜା କରିବି, ପୁରା ସକାଳୁ ହେଇଛି, ଆଉ ମକର ଚାଉଳ ତିଆରି କରିବି ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ସେଥିପାଇଁ ଷ୍ଟାର୍ଟ କରିଦେଲି ଗୋଟେ ଭ୍ଲଗ୍ଟା। ଚାଲନ୍ତୁ ଦେଖିବା ମକର ଚାଉଳ କେମିତି ତିଆରି ହେଉଛି ଆଉ ଆମ ଠାକୁର ଘର ସମ୍ପୂର୍ଣ୍ଣ ପୂଜା। ଚାଲନ୍ତୁ। ଏ ହେଉଛି ଆମ ଠାକୁର ଘର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଠାକୁରମାନେ। ଏଠି ଖାଲି ଅଳ୍ପ କିଛି ଜିନିଷ ଯୋଗାଡ଼ କରିଛି, ଆଉ କିଛି ହେଇନାହିଁ ଏଯାଏ। ମୁଁ ଯାଉଛି ସବୁ ଜିନିଷ ଯୋଗାଡ଼ କରିବି। ଯୋଗାଡ଼ କରିସାରିଲା ପରେ ଷ୍ଟାର୍ଟ କରିବା। ଯାଇକି ସବୁ ଏବେ ନେଇକି ତୋଳି ଆସିଲି: ଆମ୍ବ ଡାଳ, ବେଲପତ୍ର, ତୁଳସୀ ପତ୍ର, ଫଳ ଆଉ ଯେଉଁ ଅରୁଆ ଚାଉଳ। ଏଇଟା ରାତିର ଭିଜେଇକି ରଖିଥିବେ ଆଉ ସକାଳୁ ଆକୁ ଅଳ୍ପ ଟିକେ ଗ୍ରାଇଣ୍ଡର୍ କରିଦେବେ। ଦରଦରା ରହିବ, ଖାଲି ଅଳ୍ପ ଟିକେ ହାଲକା। ତାପରେ ଏସବୁ ଫଳ କାଟିଦେଲି: କଦଳୀ, ବୁନ୍ଦି, ଡାଳିମ୍ବ, ଆପେଲ୍ ଆଉ ଆମର ନାଡ଼କୋଳି, ରସାକୋଳି, ଖଜୁରୀ କୋଳି। ମେନ୍ ଜିନିଷ ହେଲା ଯେଉଁ ଅଦା କୋରା। ଆପଣଙ୍କ ପାଖରେ ଯାହା ବି ଥିବ ଫ୍ରୁଟ୍, ଆପଣ ସବୁ କାଟିପାରିବେ। ଆଉ ଗୋଲମରିଚ ଗୁଣ୍ଡ, ତା ସହିତ ଇଏ ଅରୁଆ ଚାଉଳ ଖଣ୍ଡ ଖଣ୍ଡ ଆଉ କ୍ଷୀର ନେବେ। କ୍ଷୀର ନେଇ ସାରିଲା ପରେ ତାପରେ ଆମେ ମିଶାଇବା ସବୁ। ପ୍ରଥମେ କଦଳୀ ଦେବେ, ଆପେଲ୍ ଦେବେ, ଆପେଲ୍ ପରେ ଆମର ଯେଉଁ ବୁନ୍ଦି, ଯେ ସବୁ କାଟିକି ରଖିଥିବେ, ସବୁ ଗୋଟେ ଗୋଟେ କରିକି ଆପଣ ସବୁ ସେଥିରେ ପକାଇଦେବେ। ରସା ଆଳୁ, ରସା ଆଳୁ ଆପଣ କ'ଣ କୁହନ୍ତି ସେପଟରେ ମୁଁ ତ ଜାଣେ, ଆମ ଏପଟେ ଆକୁ ରସା ଆଳୁ କୁହନ୍ତି, ଯେଉଁ ଗୋଟେ ମାଟି ଆଳୁ, ମିଠା ମିଠା ଲାଗେ, ସେଇ ସେଇ ଟାଇପ୍ର। ଆଉ ଡାଳିମ୍ବ, ଖଜୁରୀ ଆଉ ସବୁ କିଛି ଦେଇ ସାରିଲା ପରେ ତାପରେ ମିଠା, ଯଦି ମିଠା ଥିବ ଦେବେ, ନହେଲେ ସେମିତି କିଛି ନାହିଁ ଯେ ଦେବାକୁ ବାଉଣ୍ଡ। କିନ୍ତୁ ଏସବୁ ଫଳ ସହିତ ଯେଉଁ ଆମର ମାନେ ଅରୁଆ ଚାଉଳ, କଦଳୀ ଆଉ ଗୁଡ଼, ଗୋଲମରିଚ, କ୍ଷୀର ଆଉ ଏସବୁ ନିହାତି ଦେବା ଦରକାର, ନହେଲେ ଏଇଟା ମକର ଚାଉଳ ଭୋଗ କେବେ ବି ହେଇପାରିବନି। ତାପରେ କ୍ଷୀର ଅଳ୍ପ ଦେଇକି, ତାପରେ ଅଦା କୋରା ଥିଲା, ଲାଷ୍ଟରେ ମୁଁ ପକାଇବାକୁ ଭୁଲି ଯାଇଥିଲି, ଅଦା କୋରା ଦେଇକି ଭଲସେ ଆକୁ ଚକୁଡ଼ିକି ଭଲସେ ମିଶାଇକି ଗୋଳେଇ ଦେବେ। ଆଉ ଲାଷ୍ଟରେ ନକୁଳ ଦାନା କିଛି ଦେଇଦେବେ ଭୋଗରେ, ନକୁଳ ଦାନା, ଆଉ ଲାଷ୍ଟରେ ବୁନ୍ଦି ଦୁଇଟା ଉପରେ ପକାଇଦେବେ। ଆଉ ତାପରେ ହେଇଗଲା ଆମର ମକର ଚାଉଳ। ତାପରେ ଆକୁ ନେବେ, ଠାକୁରଙ୍କ ପାଖରେ ଭୋଗ ଲାଗିବ। କେମିତି କ'ଣ ଲାଗିଲା କହିବେ କମେଣ୍ଟରେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମକର ଚାଉଳ ବନେଇଛି, ସେଥିପାଇଁ ସେୟାର କରିଦେଲି। ଆଗରୁ କେବେ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ତାପରେ ପୂଜା ଷ୍ଟାର୍ଟ କରିଦେବା। ଦୀପ ଲଗେଇ ସାରିଲି, ପୂଜା କର। ଆପଣମାନେ ବି କେମିତି କ'ଣ ଘରେ ମକର ଚାଉଳ ବନଉଛନ୍ତି ମୋତେ କହିବେ। ମୁଁ ତ ଯାହା ଯେମିତି ଜାଣିଥିଲି କଲି, ଆପଣମାନେ କେମିତି କ'ଣ କରୁଛନ୍ତି ମକର ଚାଉଳ କହିବେ। ଆମ ଏପଟେ ତ ଏମିତି କରନ୍ତି, ମୁଁ ଶୁଣିବାକୁ ଯାହା ପାଇଲି ଏମିତି କରନ୍ତି, କିନ୍ତୁ ଆପଣଙ୍କ ପଟେ କେମିତି? ମୁଁ ଅଧିକ ଭିଡ଼ିଓରେ ଦେଖିଲି ଦହି ଦେଉଥିଲେ, ଛେନା ଦେଉଥିଲେ, ଏମିତି କିଛି ତ ଆଭେଲେବୁଲ୍ ନଥିଲା, ତ ମୁଁ ଦେଇପାରିଲିନି। ତାପରେ ଭୋଗ ଲଗେଇଦେଲି ଠାକୁରଙ୍କ ପାଖରେ। ଆମର ଏପଟେ ଯେଉଁ ମା' ଧାମରାଇ ଅଛନ୍ତି, ଆମ ମକରରେ ତାଙ୍କରି ପୂଜା ହୁଏ 12-13 ଦିନ ଧରିକି। ବହୁତ ଧୁମଧାମରେ ମେଳା ପୂଜା ଚାଲିଥାଏ। ଆଜି ଯିବେ ବି ବାପା ମା'। ମୁଁ ଯାଇଥିଲେ ଆପଣଙ୍କ ପାଖରେ ଭ୍ଲଗ୍ଟା ସେୟାର କରିଥାନ୍ତି। ବାପା ମା' ଯିବେ ଯେହେତୁ ଆଜି ସଂକ୍ରାନ୍ତିରେ ପୂଜା କରିବା। ଆଜିଠୁ ଆଜିଠୁ ମାଆଙ୍କର ପୂଜା ଆରମ୍ଭ ହେବ 12-13 ଦିନ ପର୍ଯ୍ୟନ୍ତ। 13 ଦିନ ପର୍ଯ୍ୟନ୍ତ। ଆମ ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି ଜଣେଇବେ କମେଣ୍ଟରେ। ଆଉ ଯଦି ନୂଆ ଆସିଥିବେ ମୋ ଭିଡ଼ିଓଟିକୁ, ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ରହିଲି, ନମସ୍କାର। ଆମ ଠାକୁର କେମିତି ଲାଗୁଛନ୍ତି ଏଇଟା ନିହାତି କହିବେ, କହିବାକୁ ଜମା ବି ଭୁଲିବେନି। କେମିତି ଲାଗୁଛନ୍ତି, ଆମ ତାକୁ କେମିତି ସଜେଇଛି।